ହ୍ୟାଲୋ, ଆଜି ମୁଁ ସୁଜି ଉପମା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଫାଷ୍ଟ ତ ମୁଁ ଏଠି ଆଳୁ, ଫୁଲକୋବି, କ୍ୟାପ୍ସିକମ୍, ଗାଜର, ପିଆଜ, ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ସାଇଡ଼୍ରେ ଗୋଟେ କଡ଼େଇରେ ତେଲ ଗରମ ହୋଇଗଲା ପରେ ସେଥିରେ ସୋରିଷ ଓ ଜିରାକୁ ଫୁଟାଇ ଦେଇଛି। ପିଆଜକୁ ସେଥିରେ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ସବୁ ଭେଜିଟେବୁଲ୍ ଯେମିତିକୁ ପକାଇ ନେଲି ଓ ଗ୍ରୀନ୍ ମଟର ଦେଇ ଭାଜିଦେଲି। କଞ୍ଚା ଲଙ୍କା ଦେବା ପାଇଁ ମୁଁ ଭୁଲି ଯାଇଥିଲି, ତାକୁ ବି ସେଥିରେ ପକାଇଦେଲି। ଲୁଣ ଓ ହଳଦୀ ଦେଇ ଚଲେଇଦେଲି। ଟମାଟୋକୁ ପକାଇକି ଘୋଡ଼େଇବା ପାଇଁ, ସିଝିବା ପାଇଁ ଘୋଡ଼େଇ ଦେଲି। ପରିବା ସବୁ ସିଝେଇ ଯିବା ପରେ ସେଥିରେ ଚିନି ଓ ସୁଜି ଦେଇକି ଟିକେ ଭାଜିଦେଲି, ଯେମିତି ସୁଜିଟା କଞ୍ଚା ନ ରହିବ। ସୁଜିକୁ କିଛି ସମୟ ଭାଜିଦେଲି। ମୁଁ ଏଠି ଗୋଟେ ଗିନା ସୁଜି ପାଇଁ ନେଇଛି ଦେଢ଼ ଗିନା ଗରମ ପାଣି। ତାକୁ ପଡ଼ିକି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼ିକି ସିଝିବା ପାଇଁ ରଖିଦେଲି। 5 ମିନିଟ୍ ପରେ ଯେତେବେଳେ ଘୋଡ଼ଣୀ କାଢ଼ିକି ଦେଖିଲି, ସୁଜି ମୋର ହେଇଗଲା। ସୁଜି ଉପମା ହେଇଯିବା ପରେ ତାପରେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ଦେଇଛି। ବାସ୍, ହେଇଗଲା ମୋର ସୁଜି ଉପମା। ଗୋଟେ ପ୍ଲେଟ୍ରେ ଉପମା କାଢ଼ିକି ସାଇଡ଼୍ରେ ମୁଁ ଆଳୁ ଓ ଗ୍ରୀନ୍ ମଟରର ତରକାରୀ କରିଥିଲି, ପକାଇଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।